ଜୁହାର ବରଗଡ଼ ଟିଭିକେ ସ୍ୱାଗତ ଆସୁନ ଜାନମା ଆଜି ଆମ ରାଜ୍ୟରେ ଆର ଆମ ବରଗଡ଼ ଜିଲ୍ଲାରେ କରୋନା ଅପଡ଼େଟ୍ ଆଜିକା ଆମ ରାଜ୍ୟରେ 2244 ନୂଆ କରୋନା ପଜିଟିଭ କେସ୍ ସାମ୍ନାକେ ଆସିଛେ ଆଉ ଇ ଭିତରୁ 1390 କ୍ୱାରେଣ୍ଟାଇନ୍ ସେଣ୍ଟରନୁ ଚିହ୍ନା ହେଇଥିବାର ବେଲିକେ 854 କେସ୍ ଲୋକାଲ ଚିହ୍ନା ହେଇଛେ ତ ଆଜି ଆମର ବରଗଡ଼ ଜିଲ୍ଲାନେ 35 ନୂଆ କରୋନା ପଜିଟିଭ କେସ୍ ଚିହ୍ନା ହେଇଛେ ଆସୁନ ଜାନମା ଇହାଦେ ଇ ଯେନ୍ ଆମର ବରଗଡ଼ରେ ଆଜିକା 35 କରୋନା ପଜିଟିଭ ଚିହ୍ନା ହେଇଛନ୍ ସେମାନେ ବରଗଡ଼ ବ୍ଲକ ତୁରୁଙ୍ଗା ଗାଁନୁ ଜଣେ ବରଗଡ଼ ବ୍ଲକ ତୁରା ଗାଁନୁ ଜଣେ ଆର୍ ଆଶାକିରଣନୁ ଜଣେ କରୋନା ପଜିଟିଭ ଆଜିକା ଚିହ୍ନା ହେଇଛନ୍ ବରଗଡ଼ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 8 2 ଜଣ ୱାର୍ଡ ନମ୍ବର 3 ଜଣେ ୱାର୍ଡ ନମ୍ବର 1 ଚନ୍ଦନନଗରରୁ 2 ଜଣ ୱାର୍ଡ ନମ୍ବର 7 2 ଜଣ ଆର୍ ୱାର୍ଡ ନମ୍ବର 10 ଜଣେ ଆଜିକା କରୋନା ପଜିଟିଭ ଚିହ୍ନା ହେଇଛନ୍ ପାଇକମାଲ ବ୍ଲକ ଭୁଦମୁଡ଼ାରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଥିବାର ବେଲିକେ ବିଜେପୁର ବ୍ଲକ ଭାଲୁବାହାଲରୁ ଜଣେ ଆଜିକା କରୋନା ପଜିଟିଭ ଚିହ୍ନା ହେଇଛନ୍ ସେନ୍ତା ଅତାବିରା ବ୍ଲକ କୁମେଲ ସିଂହାରୁ 2 ଜଣ କରୋନା ପଜିଟିଭ ଆଜିକା ଚିହ୍ନା ହେଇଛନ୍ ଆଉ ଆଜି ଯେନ୍ଟା ଆମର ବରଗଡ଼ ଜିଲ୍ଲାରେ ବଡ଼ଟେ ଖବର ଯେ ଆଜିକା ବରଗଡ଼ ଜିଲ୍ଲାର ସହେଲା ବ୍ଲକନୁ ଆଜିକା 17 କରୋନା ପଜିଟିଭ ଚିହ୍ନା ହେଇଛନ୍ ଇ 17 ହେଲେ ସହେଲାରୁ 8 ସହେଲା ଚୌହାନପାଲିରୁ 3 ଆର୍ ସହେଲା ଜାମପାଲିରୁ 6 କରୋନା ପଜିଟିଭ ଚିହ୍ନା ହେଇଛନ୍ ପଦମପୁରରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍ ଆର୍ ବରପାଲି ଏନ୍ଏସି ୱାର୍ଡ ନମ୍ବର 1 ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍ ଆଜିର 35 ଭିତରୁ 21 ଜେଣ୍ଟସ୍ ଥିବାର ବେଲିକେ 14 ଲେଡ଼ିଜ୍ ରହିଥିବାର ସୂଚନା ମିଳିଛେ ଆଜିର 35 ଲୋକାଲ ଚିହ୍ନା ହେଇଛନ୍ ଇ ସଭେ ସଂକ୍ରମିତ ବ୍ୟକ୍ତିଙ୍କର କଣ୍ଟାକ୍ଟରେ ଆସିକରି ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଳିଛେ ଆର୍ ଇ ସୂଚନା ଦେଇଛନ୍ ଜିଲ୍ଲା ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ଆଜିର 35 ନୂଆ କରୋନା ପଜିଟିଭକେ ମିଶାଇକରି ଆମର ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 884 ପହଞ୍ଚିଛେ ଆଉ 884 ଭିତରୁ 548 ଭଲ କରି ଘରକେ ଫେରିଥିବାର ବେଲିକେ 3 ମୃତ୍ୟୁ ହୋଇସାରିଛେ ଆଉ ଆମର ବରଗଡ଼ ଜିଲ୍ଲାରେ ଏହାଦେ ତକ 333 କରୋନା ପଜିଟିଭ କେସ୍ ଆକ୍ଟିଭ ରହିଛେ ମାନେ 333 କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ ତ ନିହାତି ଏବେ କହମା ଯେହେତୁ ପ୍ରତ୍ୟେକ ଦିନ ଆମର ଜିଲ୍ଲାରେ ହୁ ହୁ ହୋଇକରି କରୋନା ସଂଖ୍ୟା ବଢ଼ି ଚାଲିଛେ ସମସ୍ତେ ସଚେତନ ରହୁନ୍ ସୁରକ୍ଷିତ ରହୁନ୍ ବାହାରକେ ଗଲା ମାତ୍ରେ କି ମୁହଁରେ ମାସ୍କ ବ୍ୟବହାର କରୁନ୍ ହାତକେ ସାନିଟାଇଜ୍ କରୁନ୍ ଆଉ କୋଭିଡ଼-19 ବଡ଼ ନିୟମ ସାମାଜିକ ଦୂରତାକେ ପାଳନ କରୁନ୍ ଘରେ ରହୁନ୍ ସୁରକ୍ଷିତ ରହୁନ୍ ଭଲସେ ରହୁନ୍ ଆଉ ଏନ୍ତା ଆମର ନୂଆ କରୋନା ଅପଡ଼େଟ୍ ଦେଖ୍ବାର୍ ଲାଗି ଆମର ଚ୍ୟାନେଲ ବରଗଡ଼ ଟିଭିକେ ସବସ୍କ୍ରାଇବ୍ ଲାଇକ୍ ଆଉ କମେଣ୍ଟ କରୁନ୍ ଜୁହାର।